କରଞ୍ଜିଆ ଠାକୁରମୁଣ୍ଡା ଠାରେ ମା ବାସୁଳୀଙ୍କ ଉଡ଼ା ଯାତ୍ରା ଅନୁଷ୍ଠିତ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମହାବିଷୁବ ସଂକ୍ରାନ୍ତିରେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଠାରେ ମା ବାସୁଳୀଙ୍କ ପ୍ରସିଦ୍ଧ ଉଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉଡ଼ା ଯାତ୍ରା ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ମା ବାସୁଳୀଙ୍କ ଉଡ଼ା ଯାତ୍ରାରେ 53 ଜଣ ଭକ୍ତ ଉଡ଼ୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ପର୍ବ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ପାଳିତ ହୋଇଆସୁଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଯେଉଁ ଠାକୁରମୁଣ୍ଡା ପ୍ରସିଦ୍ଧ ଉଡ଼ା ପର୍ବ, ଯେଉଁଥିରେ କି ଆମର 50 ଜଣରୁ ଉର୍ଦ୍ଧ୍ୱ ମାନେ ଭକ୍ତା ଉଡ଼ୁଛନ୍ତି। ଏ ଠାକୁରଙ୍କର ମହିମା, ମା ବାସୁଳୀଙ୍କର ମହିମା। ଆଶା କରିବି ଏ ଠାକୁରମୁଣ୍ଡା ଉଡ଼ା ପର୍ବର ମା ବାସୁଳୀଙ୍କ ପାଖରେ ଯେତେ ବି ଡ୍ରାଇଭର ଆସୋସିଏସନଠୁ ଆରମ୍ଭ କରି, ଭରସା ପରିବାରଠୁ ଆରମ୍ଭ କରି, ଯେତେ ବି ସଂଗଠନ ଅଛି, ପ୍ରଶାସନିକଠୁ ଆରମ୍ଭ କରି, ମେଡ଼ିକାଲ ଷ୍ଟାଫଠୁ ଆରମ୍ଭ କରି, ସମସ୍ତେ ଏଇଠି ଉଡ଼ା ପର୍ବକୁ ସହଯୋଗ କରୁଛନ୍ତି। ମା ବାସୁଳୀଙ୍କର ପ୍ରସିଦ୍ଧ ଉଡ଼ା ଯାତ୍ରା। ଆପଣମାନେ ଜାଣିଥିବେ, ଆମର ପରମ୍ପରା ଯେଉଁ ଦୀର୍ଘ ଦିନ ରହିଛି, ଆପଣମାନେ କିଛି ମାନସିକ କରିଥିଲେ, ସେଇ ମାନସିକକୁ ରଖି ଜଣେ ଜଣେ ଭକ୍ତା ଦେଇଥାନ୍ତି ଏବଂ ସମସ୍ତ ଖର୍ଚ୍ଚ ଯିଏ ଭକ୍ତା ଦିଅନ୍ତି ସେମାନେ ବହନ କରନ୍ତି। ଆଜି ରୋଗବାଦୀ ବେମାରୀ ପଡ଼ିଛି, ବହୁତ ଟଙ୍କା ପଇସା ବହୁତ ଖର୍ଚ୍ଚ ହେଉଛି, ତେଣୁ ସେ ଭଲ ହେଇପାରୁନାହିଁ। ମା ପାଖକୁ ଆସିଲା ମାନେ ସିଏ ଯାହା ମଙ୍ଗିଥିବ ଭଲ ହେଇଗଲା ପରେ ଆଣିକିରି ଦେଉଛି। କୌଣସି ଜାଗାରେ ବିପଦ ଆପଦ ପଡ଼ୁଛି, ମାକୁ ଡାକିନେ ଆଉ ମା ଉଦ୍ଧାର କରୁଛି। ପାଳନ ଆମେ କହିପାରିବୁ ନାହିଁ। ଏଇଟା ସେଇ ଯେତେବେଳେ ଏ ଗାଁ ସୃଷ୍ଟି ହେଲା ସେତେବେଳକୁ। ମା ବାସୁଳୀଙ୍କର ଏଇ ଯେଉଁ ଉଡ଼ା ଯାତ୍ରା ଆମର ଠାକୁରମୁଣ୍ଡାରେ ବର୍ଷକୁ ଥରେ ହୁଏ। ଏଇଟା ମୋର ପ୍ରଥମ ଥର ଏଠି ପଣା ସଂକ୍ରାନ୍ତି ଉପଲକ୍ଷେ ଏଠି ହୁଏ। ବହୁତ ବ୍ୟାପକ ଭିଡ଼ ରହେ। ଭିଡ଼ରେ ଆମର ପୋଲିସ ମୁତୟନ କରାହେଇଛନ୍ତି। ପାଖାପାଖି ଦେଢ଼ ପ୍ଲାଟୁନ୍ ଆମର କନଷ୍ଟେବଲ ଲାଗିଛନ୍ତି ଆଉ ଗୋଟେ ପ୍ଲାଟୁନ୍ ହୋମଗାର୍ଡ଼ ବି ଅଛନ୍ତି ଆଉ ଅଫିସର ବି 12 ଜଣ ଅଛନ୍ତି।